ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ଝଟା ରାଇ, ଯେଉଁଟାକି ଆମ ଗାଁ ଗହଳିରେ ବନାନ୍ତି, ଯେଉଁଟାକି ଆମର ପ୍ରିୟ ଖାଦ୍ୟ ହୋଇଥାଏ ଆମର। ଦେଖନ୍ତୁ, ମୁଁ ଝଟା ଗୁଡ଼ାକୁ କାଟିକି ଦୁଇ ପିସ୍ ଲେଖେ କରିଦେଇଛି ଆଉ ତାକୁ ଧୋଇକି ଏମିତି ପାଣିରେ ଭିଗେଇକି ରଖିଛି, ଯାହାଦ୍ୱାରା କି ତା'ର ଯେଉଁ ବି କିଛି ଡଷ୍ଟ ପାର୍ଟିକଲ୍ ଥିବ ବାହାରି ଆସିଯିବ। ଦେନ୍ ମୁଁ ଏବେ ଆଳୁ ନେଇଯାଇଛି। ଖାଲି ଝଟା ତ ଖାଇଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଆଳୁ ବି ନେଇଛି। ଆଉ ଆଳୁକୁ ଏଇ ଭାବରେ ଦେଖ, ମୁଁ ପୁରା ପତଲା ପତଲା କରି କାଟି, ବେଶୀ ବି ପତଲା କରି କାଟିନି, ନର୍ମାଲ୍ ସାଇଜ୍ କାଟିଛି। ତ ୟାକୁ ଆମେ ତରକାରୀରେ ୟୁଜ୍ କରିବା। ଦେନ୍ ଆସିଗଲା ଆମର ମସଲା। ଏଥିରେ ମୁଁ ଜିରା, ସୋରିଷ, ଦୁଇଟା କଞ୍ଚା ଲଙ୍କା ଆଉ ପିଆଜ, ରସୁଣ ମିଶାଇକି ୟାକୁ ପେଷ୍ଟ କରିଦେଇଛି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ସାରିଛି। ଦେନ୍ ଏଥିରେ ମୁଁ ଗୋଟେ କଡ଼େଇ ବସେଇକି ସେଥିରେ ଅଳ୍ପ ତେଲ ନେଇଯାଇଛି। ଦେନ୍ ଏଥିରେ ଆମେ ପକାଇଦେବା ପାନମଧୁରୀ। ପାନମଧୁରୀ ପକାଇବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିଥାଏ। ଦେନ୍ ଆମେ ପେଷ୍ଟ କରି ରଖିଥିବା ମସଲା ଗୁଡ଼ାକୁ ଆଡ଼୍ କରିଦେବା। ମସଲା ଆଡ଼୍ କରିସାରିଲା ପରେ ଆମେ ଆଉ ଗୋଟିଏ ଗିନା ପାଣି ଆଡ଼୍ କରିଦେବା, ନହେଲେ ମସଲା ବହୁତ ମୋଟା ହେଇଯିବ ଆଉ ଆମର ରଖିଥିବା ପନିପରିବା ବି ଭଲସେ ସିଝିଯିବ। ଏବେ ଆମେ ଏଥିରେ ଆଡ଼୍ କରିବା ଆଧ ଚାମଚ ହଳଦୀ। ହଳଦୀଟା ପକାଇ ସାରିଲା ପରେ ଆମେ ଆକୁ ଟିକେ ମିକ୍ସ କରିଦେବା, ନହେଲେ ହଳଦୀଟା ଗୋଟେ ଜାଗାରେ ରହିକି ଜମିଯିବ। ତାପରେ ୟାକୁ ଆମେ 2 ମିନିଟ୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ହେଇସାରିଛି। 2 ମିନିଟ୍ ହେଇସାରିଲା ପରେ ସେ ପୁରା ଫୁଟି ଯାଇଥିବ। ଦେନ୍ ଏଥିରେ ଆମେ କାଟିକି ରଖିଥିବା ଝଟା ଆଉ ଆଳୁକୁ ଏଥିରେ ଆଡ଼୍ କରିଦେବା। ଦେନ୍ ଆମେ ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଦେନ୍ ଆମେ ୟାକୁ 5ରୁ 10 ମିନିଟ୍ ଛାଡ଼ିଦେବା କଭର୍ କରିକି, ଯାହାଦ୍ୱାରା ଆମର ଝଟା ଆଉ ଆଳୁ ଭଲସେ ସିଝିଯିବ। ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଛି। 10 ମିନିଟ୍ ହେଇପାରିଲା ପରେ ଦେଖନ୍ତୁ, ପୁରା ମସଲା, ଝଟା ଆଉ ଆଳୁ ମସଲା ସହିତ ଏକଦମ ଭିଜି ସାରିଛି। ୟାକୁ ଆମେ ଆଉ ଟିକେ ୟାକୁ ମିକ୍ସ କରିଦେବା। ମିକ୍ସ କରିକି ଟିକେ ପାଣି ଦେଇକି ୟାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, କାରଣ ଆଳୁ ଦେଖନ୍ତୁ ଆମର କଞ୍ଚା ଅଛି, ଝଟା ବି ଆଉ ଟିକେ ସିଝିବ। ହାଲକା ଫୁଲକା ଗୋଟେ ମିନିଟ୍ ଛାଡ଼ିକି ସିଝେଇ ଦେଲେ ଇଏ ପୁରା ହେଇଯିବ। ଦେଖନ୍ତୁ, ଇଏ ଆମର ଗୋଟେ ମିନିଟ୍ ହେଇସାରିଛି ଏବଂ ଆମର ଝଟା ରାଇ ବି ପ୍ରସ୍ତୁତ ହେଇସାରିଛି। ଦେନ୍ ଏଥିରେ ମୁଁ ନଡ଼ିଆ ଦେଇକି ୟାକୁ ଟିକେ ଗାର୍ନିସିଂ କରିଦେଉଛି, ଯାହାଦ୍ୱାରା ଲୁକ୍ ବେଟର୍ ଆସିଯିବ। ତ ଫାଇନାଲି ମୋର ଏଠି ବନି ସାରିଛି ଝଟା ରାଇ, ଯେଉଁଟାକି ଆମ ଗାଁ ଗହଳିରେ ବହୁତ ପ୍ରିୟ ଖାଦ୍ୟ କୁହନ୍ତି। ତ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଜୟ ଜଗନ୍ନାଥ।